ସମ୍ଭବ ହେଲା ପରାବର୍ତ୍ତନ। ସ୍ୱଧର୍ମକୁ ଫେରିଲେ ପ୍ରାୟ 20 ଅଧିବାସୀ ଭିନ୍ନ ଭିନ୍ନ କାରଣ ଏବଂ ଅନ୍ୟର ପ୍ରରୋଚନାରେ ପଡ଼ି ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ଧର୍ମକୁ ଆପଣାଇଥିବା ଏହି ବ୍ୟକ୍ତିମାନେ ପୁଣି ଫେରିଛନ୍ତି ହିନ୍ଦୁ ଧର୍ମକୁ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ପୋକତୁଙ୍ଗା ଗ୍ରାମର। ଗ୍ରାମର ବାବା ରଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସମ୍ପନ୍ନ ହେଲା ସମସ୍ତ ରୀତିନୀତି। ନିଜ ଧର୍ମକୁ ପ୍ରତ୍ୟାବର୍ତ୍ତନ ପରେ ଖୁସି ବ୍ୟକ୍ତ କରିଥିଲେ ସମସ୍ତ ସଦସ୍ୟ। ସମସ୍ତଙ୍କୁ ଶୁଣି ଶୁଣି ଆମେ ଯାଇଥିଲୁ, ଆମ ମନରୁ ବି ଯାଇନୁ। ଆମେ ଯେତେ ଯୁଆଡ଼େ ବୁଲିଲେ ବି ଆମର ଏଇ ରାମଚଣ୍ଡୀ ଠାକୁରଙ୍କୁ ଆମେ ସବୁବେଳେ ଡାକୁଛୁ। ଖାଲି ଆଜ୍ଞା ଆମକୁ ଭଲ ଲାଗୁଛି, ଆମେ ହେଲେ ଯାଇନୁ, ଆମ ଆତ୍ମାରେ ଅଛି ଆମର ଏଇ ଠାକୁରଙ୍କୁ ରାମଚଣ୍ଡୀ ରଣେଶ୍ୱରଙ୍କୁ ଆମେ ସବୁବେଳେ ଡାକୁଛୁ। ମୋ ସ୍ତ୍ରୀ ଗୋଟେ ପାଗଳ, ଆଜିକି 10 ବର୍ଷ ହେଲା ସେ ପାଗଳ ଗୋଟେ। ସେ ଯେଉଁ ପାଗଳ ହେଇଛିନି ମୋ ପାଖକୁ ଆସିଲେ, ଆମ ସାଇ ଗ୍ରାମକୁ ଆସିକିରି କହିଲେ ଯେ କାହା ଦେହ ଭଲ ନାହିଁ, କାହା ଦେହ ଖରାପ ଅଛି, ଆମ ଠାକୁର ହିଁ ଭଲ କରିପାରୁଛି। ଆମକୁ ଗାଁ ବାଲା ଯେହେତୁ ଆମ ପାଖକୁ ଟାଣି ଆଣିଲେ, ତାଙ୍କ ନିଜ କୋଳକୁ ଟାଣି ଆଣିଲେ, ଆମେ ଏତିକି ତାଙ୍କୁ ଧନ୍ୟବାଦ କଲୁ। ହିନ୍ଦୁ ଧର୍ମକୁ ଫେରିବା ପାଇଁ ନିଜସ୍ୱ ଉଦ୍ୟମରେ ଆୟୋଜନ କଲେ ଏହି କାର୍ଯ୍ୟକ୍ରମ। ସହଯୋଗର ହାତ ବଢ଼ାଇଲା ବିଶ୍ୱ ହିନ୍ଦୁ ପରିଷଦ। ହିନ୍ଦୁ ରୀତିନୀତିରେ ସମ୍ପୂର୍ଣ୍ଣ ହେଲା ସୁଧୀ ସଂସ୍କାର। ସାକ୍ଷୀ ରହିଲେ ପୋକତୁଙ୍ଗାର ବାବା ରଣେଶ୍ୱର। ଅସ୍ଥାୟୀ ଟେଣ୍ଟ ତଳେ ବାବା ବିଘ୍ନେଶ୍ୱରଙ୍କ ମନ୍ତ୍ର ଉଚ୍ଚାରଣରୁ ଆରମ୍ଭ ହୋଇଥିଲା ନୀତିକାନ୍ତି। ପାଦୁକା ପ୍ରଦାନ, ନୂତନ ବସ୍ତ୍ରଧାରଣ, ତୁଳସୀ ମାଳ ପରିଧାନ ଏବଂ ସାମୂହିକ ଭୋଜନରେ ସାମିଲ ହୋଇ ହିନ୍ଦୁ ଧର୍ମକୁ ପରାବର୍ତ୍ତନ କଲେ ପୋକତୁଙ୍ଗା ଗ୍ରାମର ପ୍ରାୟ 20 ପରିବାରର ସଦସ୍ୟ। ଇଏ ଗୋଟେ ଭଲ ଶୁଭ ସଂକେତ ସମାଜ ପାଇଁ, ଆଉ ଆମର ନିବେଦନ ରହିବ ଏଭଳି ଯେଉଁମାନେ ପଥ ଉଢ଼ା ହେଇକରି ଯାଇଛନ୍ତି। ଦେଖନ୍ତୁ ଆଜି ଦିନରେ ସ୍ୱାଧୀନ ଭାରତରେ ଗଣତନ୍ତ୍ର ରାଷ୍ଟ୍ରରେ ନିଜେ ନିଜର ସ୍ୱଧର୍ମ, କିଏ ଧର୍ମ କେଉଁ ଧର୍ମରେ ରହିବ ତା'ର ନିଷ୍ପତ୍ତି ସେ ନିଜେ ନେଇପାରିବ। କିନ୍ତୁ ଯେଉଁଭଳି ଢଙ୍ଗରେ ସାରା ଭାରତବର୍ଷରେ ବଳପୂର୍ବକ ଛଳପୂର୍ବକ ଧର୍ମାନ୍ତରିତ କରାଯାଉଛି, ତାକୁ ବିଶ୍ୱ ହିନ୍ଦୁ ପରିଷଦ ସବୁ ସମୟରେ ବିରୋଧ କରିଛି। ସମାଜରେ ଯେଉଁ ଲୋକ ତାଙ୍କ ଲୋକମାନଙ୍କର ନିଶ୍ଚିତ ଭାବରେ କିଛି ମନରେ ଆସିଥିବ ଯେ ଆମେ ଗୋଟେ ବଡ଼ ଭୁଲ କରିଦେଲୁ, ଆମର ହିନ୍ଦୁ ଧର୍ମକୁ ଛାଡ଼ିକରି ଆମେ ଅନ୍ୟ ଆଡ଼େ ଚାଲି ଆସିଲୁ, ତ ସେମାନଙ୍କର ଭୁଲ ସୁଧାର ପାଇଁ ଏ ପ୍ରକାର ଆୟୋଜନ କରିବା କାରଣ ଏଇଟା ଆମର ଆରମ୍ଭରୁ ଓଡ଼ିଶାରେ ଏଇଟା ଅଛି ଏବଂ ମୁକ୍ତି ମଣ୍ଡପରୁ ବିଶ୍ୱ ହିନ୍ଦୁ ପରିଷଦକୁ ଗୋଟିଏ ସ୍ୱୀକୃତି ଦିଆହେଇଛି ଯେ ଇଏ ସୁଧୀ ସଂସ୍କାର କାର୍ଯ୍ୟକ୍ରମ କରିପାରିବ। ଅନ୍ୟାନ୍ୟ ରୋଗ ବୈରାଗୀରୁ ମୁଁ ଯୀଶୁଙ୍କୁ ଗ୍ରହଣ କରିବା ଯୋଗୁଁ ମୁଁ ସୁସ୍ଥତା ପାଇଛି। ସେପଟେ ବାଲେଶ୍ୱର ରେମୁଣାରେ ଲୋଭନୀୟ ଅଫର ଦେଖାଇ ଚାଲିଥିଲା ଧର୍ମାନ୍ତିକରଣ। ସରକାରୀ ନିୟମ କାନୁନକୁ ବାଏଁ ବାଏଁ କରି ନିରୀହ ଲୋକଙ୍କ ଧର୍ମକୁ କରିବାରେ ଲାଗିଛନ୍ତି ପରିବର୍ତ୍ତନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ତେନ୍ତୁଳିଦା ପଞ୍ଚାୟତର ପାଖାପାଖି 90% ଜନଜାତି ପରିବାରଙ୍କୁ ଅନ୍ଧବିଶ୍ୱାସ ଏବଂ ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରାଯାଇଥିବାର ଅଭିଯୋଗ ହୋଇଛି। ଧର୍ମ ପରିବର୍ତ୍ତନ ପାଇଁ ରହିଥିବା ଗାଇଡ୍ଲାଇନ୍ର ଖୁଲମ୍ଖୁଲା ଉଲ୍ଲଂଘନ ହେଉଛି। ଆମେ ଆଗରୁ ହିନ୍ଦୁ ସମାଜ ଲୋକ, କିନ୍ତୁ ଆମର ପରିସ୍ଥିତି ଟିକେ ବିପରୀତ କରିବା ସତ୍ତ୍ୱେ ଆମେ ଖ୍ରୀଷ୍ଟିଆନ ଧର୍ମକୁ ଯାଇଥିଲୁ। ଜାଣିପାରିଲେ ସେମାନେ ଏଇ ଜିନିଷଟା ଖରାପ ବୋଲି ଆମକୁ ଆଜି ଗାଁର ବା ଆମର ହିନ୍ଦୁ ପରିଷଦ ଲୋକମାନେ ସାହାଯ୍ୟ ସହଯୋଗ କରି ଆମକୁ ଗାଁକୁ ପୁଣି ଆମ ସମାଜକୁ ଫେରାଇ ଆଣିଛନ୍ତି, କିନ୍ତୁ ଫେରାଇ ଆଣିବାଟା ବହୁତ ଆମକୁ ଆନନ୍ଦିତ ଲାଗୁଛି। ଗୋଟିଏ ପଟେ ନିଜ ଭୁଲ ବୁଝିପାରି ସ୍ୱଧର୍ମକୁ ଲୋକେ ଫେରୁଥିବା ବେଳେ ଆଉ ଗୋଟିଏ ପଟେ ଲୋଭର ବଶବର୍ତ୍ତୀ ହୋଇ ଗାଇଡ୍ଲାଇନ୍କୁ ଖାତିର ନ କରି ଧର୍ମ ପରିବର୍ତ୍ତନ କରାଯାଉଛି, ଯାହାକୁ ରୋକିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଅନୁଗୁଳରୁ ତପନ ଦାସ, ବାଲେଶ୍ୱରରୁ ତାପସ ଦାସଙ୍କ ସହ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।